ଖୋର୍ଦ୍ଧା ବଲଗଡ଼ରେ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରମାନନ୍ଦ କଲେଜ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ କଲେଜରେ ବିଶୃଙ୍ଖଳା ଚାଲିଥିବା ବେଳେ ଫଟୋ ଉଠାଉଥିବାରୁ ଏହି ଆକ୍ରମଣ କରାଯାଇଥିଲା। ସିସିଟିଭି କ୍ୟାମେରାରେ ଏହି ଚିତ୍ର ଏବେ କହିଦେଉଛି। ଏନେଇ ବୋଲଗଡ଼ ଥାନାରେ ଏତଲା ଦିଆଯାଇଥିବା ବେଳେ ଏନେଇ ଜଣେ ଅଟକ ରହିଛି। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବୋଲଗଡ଼ ସାମ୍ବାଦିକ ସଂଘ। ଆଜି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ଥିଲା। ପ୍ରିନ୍ସିପାଲ ଡକ୍ଟର ଅନିରୁଦ୍ଧ ପଣ୍ଡାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆଜି 28ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲି। ଏବଂ ରିପୋର୍ଟିଂ କରିସାରିବା ପରେ କିଛି ସମୟ ପରେ କଲେଜର କେତେକ ବିଶୃଙ୍ଖଳିତ ଛାତ୍ର ମଦ୍ୟପାନ କରି କଲେଜର ମୁଖ୍ୟ ଫଟକକୁ ଭଙ୍ଗାରୁଜା କରିବା ସମୟରେ ଏହାର ଫଟୋଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେହି ଛାତ୍ରମାନେ ମୋତେ ଆକ୍ରମଣ କରିଥିଲେ ଏବଂ କଲେଜ ପରିସର ଭିତରେ ମୁଁ ଥିଲି। କଲେଜର କେତେଜଣ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଡକ୍ଟର ଅନିରୁଦ୍ଧ ପଣ୍ଡା ମୋତେ ସୁରକ୍ଷା ଦେଇ ତାଙ୍କ କକ୍ଷକୁ ନେଇଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସୁରକ୍ଷା ଦେଇଥିଲେ। ଏହାଦ୍ୱାରା ମୋ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ମୋତେ ବିଧା ଗୋଇଠା ମାଡ଼ ଦେଇଛନ୍ତି ଏବଂ ମୁଣ୍ଡ ଫଟେଇ ଦେଇଛନ୍ତି, ଯାହାଦ୍ୱାରା ମୁଁ ବହୁତ ଆଘାତ ପାଇଛି।